ଆଜି ଆମେ ବ୍ୟାକରଣ ବିଷୟରେ କିଛି ଆଲୋଚନା କରିବା ଏବଂ ଏହି ବ୍ୟାକରଣ ଶବ୍ଦ ପ୍ରାୟତଃ ତୁମମାନେ ବହୁ ପୂର୍ବରୁ ଶୁଣିଛ, ଶୁଣି ଆସିଛ, ଏବେ ମଧ୍ୟ ଶୁଣୁଛ। ତଥାପି ଗୋଟିଏ କଥା ପଚରାଯିବ ଯେ ବ୍ୟାକରଣ କହିଲେ କ'ଣ ସବୁ ବୁଝୁଛ ଏବଂ ଏହାର ଆବଶ୍ୟକତା କ'ଣ। ହଁ, ବୋଧେ ବ୍ୟାକରଣ ଏମିତି ଏକ ଶାସ୍ତ୍ର ଯାହାକି ଭାଷାକୁ ଶୁଦ୍ଧ କରେ, ପରିମାର୍ଜିତ କରେ ଏବଂ ସଂସ୍କାରଯୁକ୍ତ କରିଥାଏ। ଆମେ କହିଲା ବେଳେ ବିଭିନ୍ନ ଢଙ୍ଗରେ ବିଭିନ୍ନ କଥାବାର୍ତ୍ତା କରୁଛେ, ହୁଏତ ଆମେ ଭାବୁଛେ ଯେ ଆମର ଭାବର ଆଦାନ ପ୍ରଦାନ ଠିକ୍ସେ ହୋଇପାରୁଛି, ଆମେ ଯାହା କହୁଛେ ଠିକ୍ କହୁଛେ, ସେମିତି ବୁଝିବା ବି ବୋଧେ ଠିକ୍ ହେବନି। କାରଣ ଆମେ କହିଲା ବେଳେ ବ୍ୟାକରଣ ଉପରେ ବିଶେଷ ଗୁରୁତ୍ୱ ଦେଉନଥାଏ ଏବଂ ହୁଏତ ଅଭ୍ୟାସଗତ ହେଉ ବା ତରବରଗତ ହେଉ, ଚଞ୍ଚଳଗତ ଭାବରେ ଆମେ କିଛି ନା କିଛି କହିଦେଉ, ଯେଉଁଟା ଯେତିକି ଆବଶ୍ୟକ ନୁହେଁ ତାଠୁ ବେଶୀ ହୋଇଯାଇପାରେ କିମ୍ବା ଯେତିକି ଆବଶ୍ୟକ ତାଠୁ କମିଯାଇପାରେ। ସେଇଥିପାଇଁ ଆମେ କିଭଳି ଭାବରେ ନିର୍ଭୁଲ ଭାବରେ ସଠିକ ଭାବରେ ବାକ୍ୟ ପାଇଁ ଯେତିକି ଜିନିଷ ଆବଶ୍ୟକ ଅଛି ଏବଂ ସେହି ନିୟମ ଅନୁସାରେ ଯଦି ଆମେ ଆମର ମୁଖନିସୃତ ଧ୍ୱନି ଦେବା ତାହା ବୋଧଗମ୍ୟ ସହଜରେ ହେବ, ସମସ୍ତେ ଜାଣିବେ, ସମସ୍ତେ ବୁଝିବେ ଏବଂ ଭାବର ଆଦାନ ପ୍ରଦାନ ସହଜରେ ହୋଇପାରିବ। ତେଣୁ ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଆବଶ୍ୟକ ବ୍ୟାକରଣ। କାରଣ ଯେଉଁ ଶାସ୍ତ୍ର ଭାଷାକୁ ଶୁଦ୍ଧ କରେ ତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆଜି ଆମେ ଆମ ମାତୃଭାଷା ଓଡ଼ିଆ ସେହି ବ୍ୟାକରଣ ଭିତ୍ତିକ ଏକ ବିଷୟ ତୁମ ପାଇଁ ରଖାହୋଇଛି। ସେ ବିଷୟର ଶିରୋନାମା ରଖାହୋଇଛି ବାକ୍ୟ ବିଚାର। ତେଣୁ ବାକ୍ୟ ବିଚାର ଯିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ବାକ୍ୟ କ'ଣ। ଆମେ ସିନା ପ୍ରଥମେ ବାକ୍ୟ ଜାଣିଲେ ତାର ବିଚାରକୁ ଯିବା ନା, ତେଣୁ ବାକ୍ୟ ବିଷୟରେ ଆଗ ଜାଣିବା ଆବଶ୍ୟକତା ସମସ୍ତଙ୍କ ପାଇଁ ରହିଛି। ଆଚ୍ଛା, ବାକ୍ୟ କ'ଣ ଜାଣିଛ? ହଁ, ଠିକ୍ ଅଛି। ଆମେ ଯେଉଁ ଉକ୍ତିଟା ଦେଉଛେ ବା କହୁଛେ ଯଦି ସେଇଟା ଅର୍ଥବୋଧକ ହେଲା ବା ବୋଧଗମ୍ୟ ହେଲା ସେଇଟାକୁ ବାକ୍ୟ ବୋଲି ଆମେ କହୁଛେ। ହେଲେ ସେ ଉକ୍ତିଟା ଲମ୍ବା ହୋଇପାରେ ବା ଦୀର୍ଘକାୟ ବିଶିଷ୍ଟ ହୋଇପାରେ, ଛୋଟ ବି ହୋଇଯାଇପାରେ, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ସେଇ ଉକ୍ତିଟା ତାର କିଛି ଭାବ ନିର୍ଗତ ହେଉନି ବା ଅବଧ୍ୟ ହେଉଛି ବୁଝି ହେଉନି ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି,
ବର୍ତ୍ତମାନ ତିନୋଟି ଲାଇନ୍ରେ ତିନୋଟି ଉକ୍ତି ଲେଖିଛି। ପ୍ରଥମ ଉକ୍ତିଟି ହେଲା ଗତକାଲି ହରି, ଦ୍ୱିତୀୟ ଉକ୍ତିଟି ହେଲା ପୁରୀ ଯାଇ, ତୃତୀୟ ଉକ୍ତିଟି ହେଲା ଜଗନ୍ନାଥଙ୍କୁ ଦର୍ଶନ କଲା। ଯଦି ପ୍ରଥମ ଉକ୍ତି କଥାକୁ ନେବା ଗତକାଲି ହରି, ଏହା ଏକ ଅପୂର୍ଣ୍ଣାଙ୍ଗ ଉକ୍ତି, କୌଣସି ବୋଧଗମ୍ୟ ହେଉନାହିଁ। ଦ୍ୱିତୀୟ କଥାକୁ ଯଦି ଯିବା ପୁରୀ ଯାଇ, ଅର୍ଥାତ୍ ଏ ମଧ୍ୟ ଅସମ୍ପୂର୍ଣ୍ଣ ରହୁଛି। ପୁରୀ ଯାଇ ଅର୍ଥ କୌଣସି ବୋଧ ହେଉନାହିଁ ବା କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା, ଏଇଟା ଯଦିଓ ଗୋଟେ ସମ୍ପୂର୍ଣ୍ଣ ରୂପରେ ଉକ୍ତି ହୋଇପାରୁଛି, କିନ୍ତୁ ଏ ତିନୋଟି ଯାକ ଯଦି ଆମେ ଏକତ୍ରିତ କରି ଲେଖିଦେବା, ଗତକାଲି ହରି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲା, ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟରେ ଲେଖିଦେଲେ ଦର୍ଶନ କଲା। ଏବେ ଯଦି ଏ ଉକ୍ତି ଟିକେ ଆମେ ପଢ଼ିବା ତାହେଲେ ଆମର ବୋଧଗମ୍ୟ ହେବ, ସମ୍ପୂର୍ଣ୍ଣ ଭାବର ଆଦାନ ପ୍ରଦାନ ହୋଇପାରିବ। ଯାହା ଆଗରେ କହିବା ସେ କିଛି ବୁଝିବ ଏବଂ ଯିଏ କହୁଛି ସେ ମଧ୍ୟ କିଛି ଜାଣିବ। ସେଇଥିପାଇଁ ଅପୂର୍ଣ୍ଣାଙ୍ଗ ଉକ୍ତି କେବେ ହେଲେ ବାକ୍ୟ ହୋଇପାରିବ ନାହିଁ। ତେଣୁ ଏକ ପୂର୍ଣ୍ଣାଙ୍ଗ ଉକ୍ତି, ଏକ ବୋଧଗମ୍ୟ ଉକ୍ତି, ସେ ସଂକ୍ଷେପରେ ବି ହୋଇପାରେ, ଆହୁରି ସଂକ୍ଷେପରେ କରିଦେଇ ହେବ। ଉଦାହରଣ ସ୍ୱରୂପ ଇଏ ଗୋଟେ ପ୍ରଶ୍ନସୂଚକ ବାକ୍ୟ ମୁଁ ଲେଖିଛି, ତୁମ ନାମ କ'ଣ ବୁଝେଇ ଯାଉଛି। ଜଣକୁ ଯଦି ପଚରାଯାଏ ସେ ପ୍ରଶ୍ନ, ସେ ତାର ଉତ୍ତର ବି ଦେଇପାରିବ। ଗୋବିନ୍ଦ, ତା ଅର୍ଥ ଏଇ ଗୋବିନ୍ଦ ମଧ୍ୟ ଗୋଟେ ଉକ୍ତି। ଉଦାହରଣ ସ୍ୱରୂପ ଆସ, ଆସ ସମ୍ବୋଧନ କଲାବେଳେ ଯାହା ପ୍ରତି ଇଙ୍ଗିତ କରାଯାଏ ସେ ଆପେ ଆପେ ଆସେ, ତା ଅର୍ଥ ସେ ଭାବ ମଧ୍ୟ ବୁଝେ ଯେ ମୋତେ ଆହ୍ୱାନ ହେଇଛି, ମୋର ଯିବାର ଆବଶ୍ୟକତା ଅଛି। ତେଣୁ ଆସ ମଧ୍ୟ ଗୋଟେ ଉକ୍ତି ହୋଇପାରିବ। ତେଣୁ ଏଇଭଳି ଭାବରେ ଯଦି ଆମେ ବିଚାର କରିବା ତାହେଲେ ତାର ସଂଜ୍ଞା ଏଭଳି ହେବ, ଗୋଟେ ପଦ ବିଶିଷ୍ଟ ହେଉ ବା ଏକାଧିକ ପଦ ବିଶିଷ୍ଟ ହେଉ, ସେ ଉକ୍ତି ଯଦି ସମ୍ପୂର୍ଣ୍ଣ ଭାବକୁ ବୁଝାଏ ବା ଭାବ ବ୍ୟକ୍ତ କରେ ତାହେଲେ ସେ ଉକ୍ତିକି ଆମେ ବାକ୍ୟ ବୋଲି ଉଦାହରଣ ଦେଇପାରିବା। ତେଣୁ ଏବେ ବାକ୍ୟ କ'ଣ କ୍ଲିଅର ହୋଇଗଲା, ଏକ ପଦ ହେଉ ବା ଏକାଧିକ ପଦର ମିଶ୍ରଣରେ ନିର୍ମିତ ହୋଇଥିବା ଉକ୍ତି ଯଦି ଭାବ ବ୍ୟକ୍ତ କରେ ତାହେଲେ ସେ ଉକ୍ତିର ନାମ ଆମେ ରଖିବା ବାକ୍ୟ। ବୁଝେଇଗଲା ବୋଧେ, କାରଣ ମୁଁ ତୁମକୁ କହିଲି ଯେ ଏହା ସଂକ୍ଷେପରେ ହୋଇପାରେ, ଦୀର୍ଘରେ ହୋଇପାରେ। ଯେମିତି ଗୋଟେ ଉଦାହରଣ ସ୍ୱରୂପ ତୁମକୁ ଦେଲେ ଲମ୍ବା ବାକ୍ୟ, ତୁମେ ଯେଡ଼େ ବଡ଼ ଲମ୍ବା ବାକ୍ୟ ତୁମେ କହିପାରିବ ଏବଂ ଛୋଟ ବାକ୍ୟ ମଧ୍ୟ କହିପାରିବ। ତେଣୁ ସେଇଟା ବକ୍ତା ଉପରେ ନିର୍ଭର କରେ, ସେ ବ୍ୟାକରଣ ଶାସ୍ତ୍ରକୁ ଆଖି ଆଗରେ ରଖି ବାକ୍ୟକୁ ଯେତେ ସଂକ୍ଷେପରେ କହିବ ଏବଂ ସେଥିରୁ ଭାବ ନିର୍ଗତ ହେବ ସେଇଟା ହେଉଛି ନିର୍ଭୁଲ, ସଠିକ୍ ଏବଂ ସଂସ୍କାରଯୁକ୍ତ। ତେଣୁ ବ୍ୟାକରଣରେ ମୂଳ ଅଂଶ ତମ ଶ୍ରେଣୀ ପାଇଁ ରହିଛି ମୂଳ ବିଷୟବସ୍ତୁ, ତାର ନାଁ ହେଉଛି ବାକ୍ୟ ବିଚାର। ଯେମିତି ଓଡ଼ିଆରେ ଗୋଟେ କଥା ଅଛି ଆମର, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ସେମିତି କହିବାର ଚାତୁରୀ ତାହା ହିଁ ବ୍ୟାକରଣ ଉପରେ ନିର୍ଭର କରିଥାଏ। ତେଣୁ ଆମେ ବାକ୍ୟକୁ ନିର୍ଭୁଲ ଭାବରେ, ସଠିକ୍ ଭାବରେ କିଭଳି ଭାବରେ ଲେଖିବା ସେଥିପାଇଁ ବ୍ୟାକରଣ ଗ୍ରନ୍ଥର ଏକାନ୍ତ ଆବଶ୍ୟକତା ଅଛି। ଆଉ ଗୋଟିଏ କଥା, ମନର ଭାବକୁ ସମ୍ପୂର୍ଣ୍ଣ
पूर्ण कले जे वाक्य हे जीवा भी सेटा कतकांश रे ठीक न हुए कारण गोटे उदाहरण मु दउची লোকটি নিয়া পিউচি গছটি দৌড়ুচি লোকটি নিয়া পিউচি কহিলে ভাব বুঝি হচ্ছে পচারে জনকু কম বলে কুহ লোকটি নিয়া পিউচি উত্তর আসব হ্যাঁ সে নিয়া গুড়া পিউচি তার অর্থ এটি ভাব প্রকাশ হয়ে পড়ছে দ্বিতীয় কথা হল গছটি দৌড়ুচি কম বুঝিল না চাহে গছটা জোর দৌড়ুচি তা বলে আপনি বাক্য কহিবা কহিবা কি না এ দুইটা বাক্য হই পারিবে নাহি কাহিকে হই পারিবে নাহি সে বিষয়ে কহিলা পূর্বরু মু তমকু গটিয়ে কথা কহিলি যে বাক্য হবা পাই হেলে বাক্যর কতটা চারিত্রিক গুণ রহিবা দরকার আউ সেই চারিত্রিক গুণ গোটে ভিতরু হচ্ছে গোটে যোগ্যতা তার প্রথম নাম হচ্ছে যোগ্যতা বর্তমানে চিন্তা কর গছটা দৌড়ুচি গছর দৌড়িবার যোগ্যতা অছি কি বোধে নাহি এণু যোগ্যতার অভাবে বাক্য হয়ে পারিব না দ্বিতীয় কথাকে দেখ লোকটি নিয়া পিউচি কো লোক নিয়া পিবার তুমি দেখিছ নিয়া পিউচি অর্থ অর্থ বুঝি হচ্ছে ভাব বুঝি হচ্ছে কিন্তু লোকর নিয়া পিবার যোগ্যতা নাহি অন্য উদাহরণ বহুত অছি ছেলেটি গীত গাউছি বুঝিগেলা কণ না ছেলে গীত গাউছি যদি পিলা পচারা যা প্রশ্ন করি পিলা এ বাক্যের প্রশ্ন কি গীত গাউছি না সারে ছেলে গীত গাউছি তার তো সে বুঝিলা সে ভাব অনুপ্রাণিত হল বা সে কিছু বুঝিলা যে সার বাক্যটি লেখিলে যে ছেলেটি গীত গাউছি সার পচারে কি পিলে গীত গাউছি না ছেলে গীত গাউছি কিন্তু তাকে বাক্য কুহিব না কারণ ছেলের গীত গাইবার যোগ্যতা নাই তেমন বাক্য হওয়ার পাই হলে যে খালি ভাবর আদান প্রদান বা ভাব আমার ঠিক সে প্রকাশ করিব সে কথা নুহ তৎসহিত বাক্যর কতটি চারিত্রিক গুণ অছি সেই চারিত্রিক গুণ বিষয়ে বর্তমান আমি আলোচনা করিবা তাহলে তার প্রথম চারিত্রিক গুণ হেলা কোন না যোগ্যতা এবে যোগ্যতা বুঝিল যোগ্যতা অর্থ বাক্য ভিতরে পদ মানকর পারস্পরিক সম্পর্ক বা সম্বন্ধ নোট করল যে বাক্য মধ্যে পদ মানকর পারস্পরিক সম্বন্ধক বা সম্পর্ক যোগ্যতা কুহযায় কারণ এটি পারস্পরিক সম্পর্ক রহিব না কারণ গছটি দৌড়ি পারিব না নিয়াকু পিই পারিব না লোক কি ছেলে গীত গাই পারিব না বুঝে গেল তো ঠিক আছে এবে দ্বিতীয় কথা কু যা আকাঙ্ক্ষা দ্বিতীয় চারিত্রিক গুণটি হল তার আকাঙ্ক্ষা আকাঙ্ক্ষা কহিলে যেটা গোটে আমি অপেক্ষা করিবার ভাব অন্যকু অপেক্ষা করিবা কো আমি যেমতি আরে আকাঙ্ক্ষিত ভাবে চাইছি বা অপেক্ষা করিছি সেই অর্থে হি এটি ব্যবহার হয়েছি গোটে উদাহরণ দেউছি
ସୋମନାଥ ବାବୁ ବଜାର ବୋଧେ କିଛି ଭାବ ନିର୍ଗତ ହେଉନାହିଁ ହେଉଛି କି ନା ହେଉନାହିଁ ତେଣୁ ସୋମନାଥ ବାବୁ ବଜାର ଆଉ କିଛିଟା ଆବଶ୍ୟକ ରହିଛି ତମ ଭିତରୁ କିଏ ଆକୁ ପୂର୍ଣ୍ଣାଙ୍ଗ ବାକ୍ୟ ଗୋଟେ କରିଦେଇପାରିବ ଠିକ ଅଛି ବର୍ତ୍ତମାନ ମୁଁ ଲେଖିଦେଲି ସୋମନାଥ ବାବୁ ବଜାର ଚିପେ ଏବେ ବୋଧେ ଭାବ ବ୍ୟକ୍ତ ହେଇଗଲା କେତେବେଳେ ଯିବେ କ'ଣ କରିବେ ସେ ଅଲଗା କଥା କିନ୍ତୁ ବାକ୍ୟଟି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇଗଲା ତେଣୁ ବଜାର ଏ ପଦ ଅନ୍ୟ ପଦକୁ ଅପେକ୍ଷା କରିଛି ତା ଆକାଂକ୍ଷାରେ ଅଛି ତେଣୁ ଯଦି ସେ ଆକାଂକ୍ଷାରେ ଯେତେବେଳେ ରହୁଛି ସେତେବେଳେ ଏହା ଅର୍ଥବୋଧ ହେଇପାରୁନାହିଁ ଯେତେବେଳେ ଆମେ ଲେଖିଦେଉଛେ ବଜାର ଯିବେ ସେତେବେଳେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥବୋଧ ହେଉଛି ବ୍ୟାକରଣ ଭିତ୍ତିକ ହେଉଛି ସଂସ୍କାରଯୁକ୍ତ ହେଉଛି ବୋଧଗମ୍ୟ ହେଉଛି ତାକୁ ଆମେ ବୁଝିପାରୁଛେ ତେଣୁ ପଦ ଅନ୍ୟ ପଦକୁ ଅପେକ୍ଷା କରିବା ଏ ହିଁ ହେଉଛି ଆକାଂକ୍ଷାର ସଂଜ୍ଞା ଟିକେ ଲେଖିନିଅ ଆକାଂକ୍ଷାର ସଂଜ୍ଞା ବାକ୍ୟରେ ପଦ ଅର୍ଥବୋଧ ପାଇଁ ଯେତେବେଳେ ଅନ୍ୟ ପଦ ଉପରେ ନିର୍ଭର କରେ ଏଇଠି ଗୋଟିଏ ପଦ ଅଛି କିନ୍ତୁ ଅଧିକ ପଦ ବି ହେଇପାରିବ କାରଣ ଏଇଟାକୁ ଆମେ ଲେଖିପାରିବା ସୋମନାଥ ବାବୁ ବଜାର ଯାଇ ପନିପରିବା ଆଣିବେ ଅନେକ ପଦ ଉପରେ ନିର୍ଭର କଲା କିନ୍ତୁ ବଜାର ଯିବେ ଏଇଠି ଗୋଟେ ପଦ ଉପରେ ନିର୍ଭର କଲା ତେଣୁ ବାକ୍ୟର ଅର୍ଥବୋଧ ପାଇଁ ଗୋଟେ ପଦ ଅନ୍ୟ ପଦ ଗୁଡ଼ିକ ବା ଅନ୍ୟ ପଦ ଉପରେ ନିର୍ଭର କରିବାର ଭାବ ହେଉଛି ଆକାଂକ୍ଷା ଆକାଂକ୍ଷା ମାନେ ଅପେକ୍ଷା ଆଉ ସେ ନ ଆସିଲା ପର୍ଯ୍ୟନ୍ତ ଏ ବାକ୍ୟ ବାକ୍ୟରେ ପରିଗଣିତ ହେଇପାରିବ ନାହିଁ ଏମିତି ଅନେକ ବାକ୍ୟ ତୁମେମାନେ କହିପାରିବ ଯେ ମୁଁ ବିଦ୍ୟାଳୟ ଆସି ପୂର୍ଣ୍ଣାଙ୍ଗ ବାକ୍ୟ ହେଇପାରିଲାନି ସେ ଅପେକ୍ଷା କରିଛି ତାର ଆକାଂକ୍ଷା ଅଛି କାହାକୁ ନା ପାଠ ପଢ଼ିବି ବିଦ୍ୟାଳୟରେ ଖେଳିବି ବିଦ୍ୟାଳୟରେ ବସିବି ଗୁରୁଜନମାନଙ୍କ ସହିତ ମିଶିବି ଯାହା କରିକି ବାକ୍ୟକୁ ପୂର୍ଣ୍ଣାଙ୍ଗ କରିହେବ ତେଣୁ ଯୌତକ ନାହିଁ ତାକୁ ହିଁ ଅପେକ୍ଷା କରାହେଇଛି ଆଉ ତାହା ହିଁ ହେଉଛି ଆକାଂକ୍ଷା ସବୁଠାରୁ ମୂଲ୍ୟବାନ କଥା ହେଉଛି ବାକ୍ୟର ତିନି ନମ୍ବର ଚରିତ୍ରଟି ଯାହାର ନାଁ ହେଉଛି ଆସକ୍ତି ଏଇଟା ହେଉଛି ତିନି ନମ୍ବର ବାକ୍ୟ ପାଇଁ ଆବଶ୍ୟକ ଯେମିତି ଯୋଗ୍ୟତା ମୂଲ୍ୟବାନ ଆକାଂକ୍ଷା ବି ମୂଲ୍ୟବାନ ସେମିତି ଆସକ୍ତି ହେଉଛି ମଧ୍ୟ ମୂଲ୍ୟବାନ ଆସକ୍ତି କହିଲେ ତମ ପାଇଁ ଟିକେ କଷ୍ଟ ହେଉଥିବ କିନ୍ତୁ ବହୁତ ସହଜ କଥା ଆସକ୍ତି କହିଲେ କ'ଣ ନା ପଦ ଗୁଡ଼ାକର ଯଥାସ୍ଥାନରେ ଅବସ୍ଥିତି ରହିବା ଦରକାର ଯଦି ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ନ ରହିବ ତାହେଲେ ଉଚ୍ଚାରଣ ବି ଠିକ୍ ହେବ ନାହିଁ ସହନ୍ତ ଉଚ୍ଚାରଣ ହେଇପାରିବ ନାହିଁ ଯେମିତି ଗୋଟେ ମୌଖିକ ଉଦାହରଣ ତମକୁ ଦେଉଛି ପଢ଼ିଲି ଯାଇ ଆସି ଘରୁ ପାଠ ବିଦ୍ୟାଳୟରେ ପଢ଼ିଲି ଯାଇ ଆସି ଘରୁ ପାଠ ବିଦ୍ୟାଳୟରେ ବୋଧେ କାନକୁ ତ ଏକରେ ଭଲ ଶୁଭିବ ନାହିଁ ଭାବ ମଧ୍ୟ ନିର୍ଗତ ହେବ ନାହିଁ ଘରୁ ଆସି ବିଦ୍ୟାଳୟରେ ପାଠ ପଢ଼ିଲି ଇଏ ହେଉଛି ବ୍ୟାକରଣଗତ ବା ଇଏ ହେଉଛି ସଂସ୍କାରଯୁକ୍ତ କିନ୍ତୁ ଆମେ ଯଦି ବ୍ୟାକରଣକୁ ଆଖି ଆଗକୁ ନ ନେବା ବା ଆମ ମନ ଇଚ୍ଛା କହିବା ତାହେଲେ ସେଗୁଡ଼ାକ ସବୁ ଭୁଲ ହେଇଯିବ ବାହାରି ବଙ୍ଗୋପସାଗରରେ ହିମାଳୟରୁ ଗଙ୍ଗା ପଡ଼ିଲା ବାହାରି ବଙ୍ଗୋପସାଗରରେ ହିମାଳୟରୁ ଗଙ୍ଗା ପଡ଼ିଲା କ'ଣ ବୁଝିହେଲା ବୋଧେ କିଛି ବୁଝିପାରିଲାନି କିନ୍ତୁ କ'ଣ ବୁଝିଲ କ'ଣ ହେଲେ ଠିକ୍ ହେବ ତମେ କହିପାରିବ ହଁ ଠିକ୍ ଅଛି ଯେ ଗଙ୍ଗା ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଲା ଇଏ ହେଉଛି କଥା ତେଣୁ ଏଇଟାକୁ କହନ୍ତି ଆସକ୍ତି ଆସକ୍ତି କିଛି ଭିଡ଼ ଜିନିଷ ନୁହଁ
ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ହେବା, ଯିଏ ଯାହା ପାଖରେ ରହିବା କଥା ସେଇ ପାଖରେ ରହିଲେ ଉଚ୍ଚାରଣଟି ଠିକ୍ ହେବ। ଆଉ ଯଦି ସେ ଠିକ୍ରେ ନ ରହିଲା ତାହେଲେ ଅର୍ଥରେ ବିଚ୍ୟୁତି ହେବ, ଭାବରେ ବିଚ୍ୟୁତି ହେବ। ତେଣୁ ସବୁଠାରୁ ମୁଖ୍ୟ ଚାରିତ୍ରିକ ଗୁଣ ହେଉଛି ବାକ୍ୟର ଆସକ୍ତି। ୟାର ଗୋଟେ ଅନ୍ୟ ନାଁ ଅଛି, ୟା ନାଁ ହେଉଛି ପଦବିନ୍ୟାସ। ଅନ୍ୟ ନାମ ୟାର ହେଉଛି ପଦବିନ୍ୟାସ, ଆକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ପଦବିନ୍ୟାସ ଅର୍ଥ ପଦ ଗୁଡ଼ିକ କାହା ପରେ କେଉଁ ଜାଗାରେ କିଏ ରହିବା କଥା। ଆମେ ଅନେକ କଥା କହିଦେଉଛେ, ଘରେ ଖାଇଲା ରାମ, ଘରେ ଖାଇଲା ରାମ ଭାତ, ଇଏ ଯଥାସ୍ଥାନରେ ପଦ ସହନ୍ତି ହେଇନାହିଁ ବା ପଦ ଗୁଡ଼ିକୁ ଆମେ ଠିକ୍ ଜାଗାରେ ସଜେଇକି ରଖିପାରିନି। ରାମ ଘରେ ଭାତ ଖାଇଲା, ଇଏ ଶ୍ରୁତି ମଧୁର ହେଉଛି, ବୋଧଗମ୍ୟ ହେଉଛି, ସଂସ୍କାରଯୁକ୍ତ ହେଉଛି, ଭାବବୋଧକ ମଧ୍ୟ ହେଇପାରିବ। ତେଣୁ ଆମେ ବ୍ୟାକରଣ ଦୃଷ୍ଟିରୁ ପଦବିନ୍ୟାସ ବା ଆସକ୍ତିର ମୂଲ୍ୟ ବହୁତ ଅଧିକ ଅଛି। ତେଣୁ ଏବେ ଆସ ଆଲୋଚନା କରିବା ଯେ କେଉଁ ପଦ କେଉଁ ଜାଗାରେ ବାକ୍ୟରେ ରହିବାର ଆବଶ୍ୟକତା ଅଛି। ବାକ୍ୟରେ ମୁଖ୍ୟତଃ କେତେ ଗୁଡ଼ିଏ ପଦ ଥାଏ ତୁମେମାନେ ସବୁ ଜାଣିଛ, ମୁଖ୍ୟତଃ କର୍ତ୍ତା କ୍ରିୟା ଏ କଥା ଜାଣିଛ, କର୍ମ କଲେ ଅଧିକ, ତା ଭିତରେ କାରକ ଇତ୍ୟାଦି ଇତ୍ୟାଦି ଅନେକ କଥା ଅଛି। ସମ୍ବୋଧନ ପଦ ବି ତୁମେ ବ୍ୟବହାର କରୁଛ, ସମ୍ବୋଧିତ ପଦ ବି ବ୍ୟବହାର କରୁଛ। ତେଣୁ ଆସନ୍ତୁ ଆଲୋଚନା କରିବା ବର୍ତ୍ତମାନ ଯେ ବାକ୍ୟ ମଧ୍ୟରେ ପଦମାନେ କାହାର କେଉଁ ଜାଗା, କେଉଁ ପଦ ପରେ କିଏ ରହିବ, କାହା ପୂର୍ବରୁ କିଏ ରହିବ ବା କିଏ ଆଗରେ ରହିଲେ ଚଳିବ, ପଛରେ ରହିଲେ ମଧ୍ୟ ଚଳିବ, ଏମିତି ଅନେକ ଦ୍ୱନ୍ଦ୍ୱାତ୍ମକ କଥା ଏଇ ଆସକ୍ତି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ବାକ୍ୟର ଯେହେତୁ ମୁଖ୍ୟ ଅଂଶ ହେଉଛି ଆମର କର୍ତ୍ତା, ତେଣୁ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। କର୍ତ୍ତା ବାକ୍ୟର କେଉଁ ଜାଗାରେ ବସେ, ଗୋଟେ ଉଦାହରଣ ଦେଉଛି। ଦୁଇଟା ବାକ୍ୟ ମୁଁ ବର୍ତ୍ତମାନ ଲେଖିଛି, ଗୋଟିଏ ବାକ୍ୟ ହେଲା ରାମଚନ୍ଦ୍ର, ଭୁଲ କହିଲି, ରାବଣଙ୍କୁ ରାମଚନ୍ଦ୍ର ବଧ କରିଥିଲେ, ବୁଝିବି ହେଉଛି, ବୋଧଗମ୍ୟ ହେଉଛି, ରାବଣଙ୍କୁ ରାମଚନ୍ଦ୍ର ମାରିଥିଲେ, ବୋଧଗମ୍ୟ ହେଉଛି, ଠିକ୍ ଅଛି। ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ଇଏ ବି ବୋଧଗମ୍ୟ ହେଉଛି। ତେଣୁ ଯଦି ଦୁଇଟାକ ବାକ୍ୟକୁ ଆମେ ତୁଳନାତ୍ମକ ବିଶ୍ଳେଷଣ କରିବା ବ୍ୟାକରଣଗତ ଦୃଷ୍ଟିରୁ, ଯଦି ପଚରାଯିବ କେଉଁ ବାକ୍ୟଟି ସମ୍ପୂର୍ଣ୍ଣ ସଠିକ୍ ଅଛି ବୋଲି କୁହାଯିବ, ତାହେଲେ ବୋଧେ ଉତ୍ତର କେଉଁ ବାକ୍ୟ ଆସିବ ତୁମେ ନିଶ୍ଚିତ ଭାବରେ କହିପାରିବ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ଏ ବାକ୍ୟଟି ଆସିବ। କାରଣ ବାକ୍ୟର ପ୍ରଧାନ ଅଂଶ ହେଉଛି କର୍ତ୍ତୃ ଅଂଶ ବା କର୍ତ୍ତା। ସେଥିଯୋଗୁଁ କୁହାଯାଏ ଯେ କର୍ତ୍ତା ହେଉଛି ବାକ୍ୟରେ ସ୍ୱତନ୍ତ୍ର, ତେଣୁ କର୍ତ୍ତା ଯେହେତୁ ସ୍ୱତନ୍ତ୍ର ତାର ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଅଧିକ ସେ ଶକ୍ତିଶାଳୀ, ତେଣୁ ସେ ବାକ୍ୟର ପ୍ରାରମ୍ଭରେ ରହିବା ଉଚିତ। କିନ୍ତୁ ଭାବ ଆସୁଛି ଦୁଇଟା ଯାକ,
ତେଣୁ ନିର୍ଭୁଲ ଭାବେ ଯଦି କୁହାଯିବ ତାହେଲେ ରାମଚନ୍ଦ୍ର ରାବଣଙ୍କୁ ବଦ୍ଧ କରିଥିଲେ ଏ ଉକ୍ତି ହେବ ଯଥାର୍ଥ ବୁଝିହେଇଗଲା। ତେଣୁ ଏଥିରୁ ଆମେ ଶିଖିଲେ ଯେ କର୍ତ୍ତା ବାକ୍ୟର ଆରମ୍ଭରେ ରହିବା ଉଚିତ। ଟିକେ ନୋଟ୍ କରିନିଅ, କର୍ତ୍ତା ନିଶ୍ଚିତ ଭାବରେ। ଯଦି ତୁମେ କେବେ ଦ୍ୱନ୍ଦ୍ୱାତ୍ମକ ଭିତ୍ତିରେ ବା ଯେତେବେଳେ କିଛି ଅସୁବିଧାରେ ରହିବ, ନଜର ରଖିବ ଯେ କର୍ତ୍ତା ଯଦି ଏପଟ ସେପଟେ ଯୋଗୋଡ଼ିଆ ବାକ୍ୟ କଥା ଆମେ କହୁଛେ, କାରଣ ବିଭିନ୍ନ ବ୍ୟାକରଣ ବିଭିନ୍ନ ଭାଷାର ବ୍ୟାକରଣ ବିଭିନ୍ନ ପ୍ରକାରର ଅଛି। ତେଣୁ ଆମ ମାତୃଭାଷା ଓଡ଼ିଆ ପ୍ରଥମ ଭାଷା, ତାର କର୍ତ୍ତା ବାକ୍ୟର ପ୍ରାରମ୍ଭରେ ରହିଲେ ସେ ବାକ୍ୟଟି ନିଶ୍ଚିତ ଭାବରେ ନିର୍ଭୁଲ ସଠିକ୍ ଏବଂ ବ୍ୟାକରଣ ଦୃଷ୍ଟିରୁ ତାହା ଠିକ୍ ଅଟେ। ଦ୍ୱିତୀୟ କଥା, କ୍ରିୟା ସେ ବାକ୍ୟକୁ ଯିବା, ସେଇ ବାକ୍ୟକୁ ଯିବା। ଅଲଗା ଉଦାହରଣ ବି ଦେଇପାରିବା, ରାବଣ ଚୋରି କଲା ସୀତାଙ୍କୁ, ରାବଣ ସୀତାଙ୍କୁ ହରଣ କଲା। ଏବେ ଏଇ ବାକ୍ୟ ବର୍ତ୍ତମାନ ମୁଁ କ୍ରିୟା ଉପରେ ଉଦାହରଣ ଦେଇଛି, ତେଣୁ କ୍ରିୟା ବିଷୟକୁ ଆମେ ଯିବା। ଯଦି ଆମେ ବର୍ତ୍ତମାନ ଏଇ ବାକ୍ୟକୁ ଯିବା, ରାବଣ ସୀତାଙ୍କୁ ହରଣ କଲା, ରାବଣ ହରଣ କଲା ସୀତାଙ୍କୁ, ଭାବ ସ୍ପଷ୍ଟ ହଁ, ଯଦିଓ ଶ୍ରୁତି କଟୁ କୌଣସି ବାକ୍ୟର ହେଇଥାଇପାରେ କିନ୍ତୁ ଭାବ ବ୍ୟକ୍ତ ହେଇପାରୁଛି। ତେଣୁ ଆମେ ଦେଖିବା ଦୁଇଟା ଜାଗାରେ କର୍ତ୍ତା ଆରମ୍ଭରେ ଅଛି, ଦୁଇଟା ଜାଗାରେ କର୍ତ୍ତା ଆରମ୍ଭରେ ରଖାହେଇଛି। ଯଦି ବର୍ତ୍ତମାନ ଆମେ ଦେଖିକିରି କହିବା ଯେ ପିଲା ତୁମେମାନେ କହିଲ କେଉଁ ଉକ୍ତିଟି ଠିକ୍ ହେବ, କେଉଁଟା ବ୍ୟାକରଣଗତ ବା ନିର୍ଭୁଲ ଭାବରେ ଲେଖା ହେଇଛି, ତୁମେ ପ୍ରଥମ ଉଦାହରଣରୁ ଜାଣିଛ ଯେ ସାର କର୍ତ୍ତା ପ୍ରଥମରେ ଅଛି, ସାର ଦୁଇଟା ଜାଗାରେ ତ କର୍ତ୍ତା ପ୍ରଥମରେ ଅଛି, ବାକ୍ୟଟା ଠିକ୍ ହେଇଯିବ, କିନ୍ତୁ ହେବ ନାହିଁ। ଦୁଇଟା ଯାକ ବାକ୍ୟ ନିର୍ଭୁଲ ନୁହେଁ ବ୍ୟାକରଣ ଦୃଷ୍ଟିରୁ। ସାର ଏବେ କହିଲେ ଆପଣ ଯେ କର୍ତ୍ତା ପ୍ରଥମରେ, ରାବଣ ତ ଦୁଇଟି ଆରମ୍ଭରେ ଅଛି, କିଆ ମୂଲ ହେବ? ଏଇଠି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ କ୍ରିୟା କେଉଁଠି ଅଛି। ତେଣୁ ପ୍ରଥମ ବାକ୍ୟକୁ ଦେଖ, ରାବଣ ସୀତାଙ୍କୁ ହରଣ କଲା, ସେ ଯେମିତି ଶ୍ରୁତିମଧୁର ବା ଶ୍ରୁତିମଧୁର ହେଉଛି ବା ଆମେ ଆମକୁ ଭଲ ଲାଗୁଛି। ଦ୍ୱିତୀୟ ବାକ୍ୟକୁ ଚାଲ, ରାବଣ ହରଣ କଲା ସୀତାଙ୍କୁ, ଏଇଟା ବୋଧେ ଟିକେ ଶ୍ରୁତି କଟୁ ହେଉଛି। ଆପାତ ସମସ୍ତେ ଚିନ୍ତା କଲେ ଜାଣିବ ଯେ ଏହା ଅପେକ୍ଷା ପ୍ରଥମ ବାକ୍ୟଟି ଟିକେ ଭଲ ଲାଗୁଛି। ତେଣୁ କାହିଁକି ଭଲ ଲାଗିଲା ନା, ଏଠି କ୍ରିୟା ହରଣ କଲା ନିର୍ଦ୍ଦିଷ୍ଟ ଜାଗାରେ ବା ତାର ଠିକ୍ ଜାଗାରେ ସେ ବସିକିରି ଅଛି, ଏବଂ ଏଠି ହରଣ କଲା କ୍ରିୟାଟି ଅଲଗା ଜାଗାକୁ ପଳାଇ ଆସିଛି। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ କ୍ରିୟା ବାକ୍ୟର ଶେଷରେ ରହିବା ଦରକାର, ବାକ୍ୟର ଶେଷ ପର୍ଯ୍ୟାୟ ବା ଅନ୍ତରେ କ୍ରିୟାର ସ୍ଥିତି ରହିଅଛି। ତେଣୁ କର୍ତ୍ତା ଆରମ୍ଭ, କ୍ରିୟା ଶେଷ, ଦୁଇଟା କଥା। ପଦବିନ୍ୟାସ ଚାଲିଛି, ବାକ୍ୟରେ କେଉଁ ପଦ କେଉଁଠି ବସେ ଆମେ ସେ ବିଷୟରେ ଜାଣିବା। ଏବେ କର୍ମ ବିଷୟକୁ ଯିବା, କର୍ତ୍ତା କ୍ରିୟା ଆମର ସରିଗଲା, ତାର ସ୍ଥାନ ଆମେ ନିରୂପଣ କରିଦେଲେ ପଦବିନ୍ୟାସ ଅନୁଯାୟୀ। ବର୍ତ୍ତମାନ କର୍ମପଦ ବାକ୍ୟରେ କେଉଁଠି ବସିବ ସେ ବିଷୟରେ ଆଲୋଚନା କରିବା। ଗୋବିନ୍ଦ ଠିକ୍ ସମୟରେ ବିଦ୍ୟାଳୟକୁ ଆସେ। ଏବେ ଆମେ କର୍ତ୍ତା ଆଉ କ୍ରିୟା ବିଷୟରେ କହିସାରିଛେ, ଦେଖିବା ଏ ବାକ୍ୟରେ କର୍ତ୍ତା କେଉଁଠି କିଏ କହିପାରିବ? ଠିକ୍ ଅଛି ଗୋବିନ୍ଦ, କ୍ରିୟା କେଉଁଠି କିଏ କହିପାରିବ? ହଁ ଆସେ, ଇଏ ହେଉଛି କ୍ରିୟା, ଠିକ୍ ଅଛି। ତାହେଲେ ଏଇଥିରେ ଆଉ ଯେଉଁ ଠିକ୍ ସମୟରେ ବିଦ୍ୟାଳୟକୁ ଆଉ କେତୋଟି ପଦ ଅଛି, ସେଇ ପଦ ମଧ୍ୟରୁ ଗୋଟିଏ କର୍ମପଦ ଅଛି, କିଏ କହିପାରିବ କର୍ମପଦ କେଉଁଠି? କର୍ମ ବିଷୟରେ ଜାଣିଛ ବୋଧେ, ଜାଣିନ କର୍ମ କ'ଣ? ହଁ କର୍ମ ଟିକେ ନୋଟ୍ କରିନିଅ, ସାଧାରଣ କଥା, କର୍ତ୍ତାର ଅଭିଳଷିତତମ ପଦାର୍ଥ ହେଉଛି କର୍ମ। କର୍ତ୍ତାର ଯେଉଁଟା ଅଭିଳଷିତତମ ପଦାର୍ଥ, ଯେଉଁଟା ସେ ଅଭିଳାଷ କରେ, ସେଇଟା ହେଉଛି କର୍ମ।
ଦେଖ ଏ ବାକ୍ୟରେ କର୍ତ୍ତା ହେଲା ଗୋବିନ୍ଦ କହିଛ, ଆସେ ହେଲା କ୍ରିୟା ବି କହିଛ, ତେଣୁ ଗୋବିନ୍ଦର ଅଭିଳାଷ ସେ ଆସିବ କେଉଁ ଜାଗା, ତାର ଅଭିଳାଷ କେଉଁଟା ନା ବିଦ୍ୟାଳୟ, ଠିକ ଅଛି, ତେଣୁ ଏଇଟା ହେଉଛି କର୍ମ। ଆଉ ମନେ ରଖ ଯେଉଁ ବାକ୍ୟରେ କର୍ମ ଥାଏ ସେ ବାକ୍ୟର ନାଁ ହେଉଛି ସକର୍ମକ ବାକ୍ୟ। ଯେଉଁ ବାକ୍ୟରେ କର୍ମ ନଥାଏ ସେ ବାକ୍ୟର ନାଁ ହେଉଛି ଅକର୍ମକ ବାକ୍ୟ। ଯେଉଁ ବାକ୍ୟରେ ଦୁଇଟା କର୍ମ ଥାଏ ସେ ବାକ୍ୟର ନାଁ ହେଉଛି ଦ୍ୱିକର୍ମକ ବାକ୍ୟ। ଦ୍ୱିକର୍ମକ ବାକ୍ୟକୁ ଆମେ ଯିବା, ଅକର୍ମକ ବାକ୍ୟ କହିଲେ ଗୋବିନ୍ଦ ଆସେ, ସରିଗଲା ବାକ୍ୟ ହେଇଗଲା, ବା ଗୋବିନ୍ଦ ଆସିଲା, ରାମ ଖାଇଲା, ହରି ପଢ଼ିଲା, ସେ ବାକ୍ୟରେ ଯେଉଁଟା ଅକର୍ମକ ବାକ୍ୟ ଚିନ୍ତା କରିବ ସେଇଟାରେ ଖାଲି କର୍ତ୍ତା କ୍ରିୟା ଥିବେ, ସେଥିରେ କର୍ମର ଅଭାବ ଥାଏ, ତେଣୁ ତାର ନାଁ ହେଉଛି ଅକର୍ମକ ବାକ୍ୟ। ସକର୍ମକ ବାକ୍ୟକୁ ଆମେ ଯିବା ୟା ପରେ, ତେଣୁ ସେଇ ସମୟରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଇଏ ଯେହେତୁ ଏକ ସକର୍ମକ ବାକ୍ୟ ଗୋଟେ କ୍ରିୟା ଅଛି, ବର୍ତ୍ତମାନ ତମେ ଦେଖ କ୍ରିୟାର ସ୍ଥିତି କେଉଁଠି ଅଛି, ଠିକ ଅଛି, କ୍ରିୟାର ସ୍ଥିତି ଅଛି ଶେଷରେ, ବର୍ତ୍ତମାନ କର୍ମର ସ୍ଥିତି କେଉଁଠି ଅଛି କୁହ, କ୍ରିୟାର ଠିକ ପରେ ଅଛି, ପୂର୍ବରୁ ଅଛି, ତାହେଲେ ଟିକେ ନୋଟ୍ କରିନିଅ ଯେ ସକର୍ମକ ବାକ୍ୟରେ କର୍ମ କ୍ରିୟାର ଠିକ ପୂର୍ବରୁ ବ୍ୟବହୃତ ହୁଏ, ବା ତା ଜାଗା ହିଁ ସେଇଟା କ୍ରିୟାର ପୂର୍ବରୁ ସେ ରହିବ। ଏବେ ସକର୍ମକ ବାକ୍ୟ ଗଲା, ଯେଉଁଠି ଦ୍ୱିକର୍ମକ ବାକ୍ୟ ଥିବ ସେଠି କେଉଁ କ୍ରିୟା କେଉଁ କର୍ମ କେଉଁଠି ରହିବ ସେ ବିଷୟରେ ବର୍ତ୍ତମାନ ଜାଣିବା। ଗୋଟେ ଦ୍ୱିକର୍ମକ ବାକ୍ୟ କହିବ ଯୋଡ଼େ କର୍ମ ଥିବ, କିଏ କହିପାରିବା, ବାପା ହାଟକୁ ଗାଈ ନେଲେ ପଡ଼ିହେଉଛି, ଠିକ ଅଛି, ଏ ବାକ୍ୟରେ କର୍ତ୍ତା ହଁ ବାପା, କ୍ରିୟା ଜାଣିଦେଲ, ଠିକ ଅଛି। ଆଉ ବାକି ଦୁଇଟା ଜିନିଷ ଅଛି, ଗୋଟେ ହେଲା ହାଟକୁ ଗୋଟେ ହେଲା ଗାଈ, ତାହେଲେ ବର୍ତ୍ତମାନ କୁହ ଏଇଟା ଦ୍ୱିକର୍ମକ ବାକ୍ୟ ହେଇଛି, ତେଣୁ ଏଇ ଦ୍ୱିକର୍ମକ ବାକ୍ୟରେ କେଉଁ କର୍ମ କେଉଁ ଜାଗାରେ ରହିବ ବା ରହିଛି। ଦ୍ୱିକର୍ମକ ବାକ୍ୟରେ ଯେତେବେଳେ ଥିବ ସେଥିରୁ ଗୋଟେ ମୁଖ୍ୟ କର୍ମ ହେବ ଆଉ ଗୋଟେ ଗୌଣ ହେବ, ଗୋଟେ ମୁଖ୍ୟ ଆଉ ଗୋଟେ ହେବ ଗୌଣ, ତେଣୁ ମୁଖ୍ୟ କର୍ମ ଏଥିରେ କେଉଁଟା କିଏ କହିପାରିବ, ହାଟକୁ, ଠିକ ଅଛି, ଗାଈ, ତାହେଲେ ଦୁଇଟା ଯାକ ଦ୍ୱନ୍ଦ୍ୱରେ ରହିଲେ ଆମେ, ତେଣୁ ମୁଖ୍ୟ କର୍ମ କେଉଁଟା ହେବ ଆମେ ବର୍ତ୍ତମାନ ଚିନ୍ତା କରିବା, କେମିତି କରିବା, କେମିତି ଜାଣିବା କେଉଁଟା ମୁଖ୍ୟ, ହାଟଟା ବି ବଡ଼ ସେଇଟା ମୁଖ୍ୟ ହେବନି, ଗାଈଟା ତ ଛୋଟିଆଟା ସେଇଟା ଗୌଣ ହେବନି, କିଏ କହିପାରିବ, ଗୋଟେ ସହଜ ଉପାୟ ପିଲେ ମନେ ରଖ, ଅତି ସହଜ ଉପାୟ, ମୁଖ୍ୟ ଏବଂ ଗୌଣ କର୍ମ ଚିହ୍ନିବାକୁ ହେଲେ ତୁମକୁ ଜାଣିବ ତୁମେ ଯେ କ୍ରିୟା ସହିତ ଯେଉଁ କର୍ମର ବେଶୀ ସମ୍ପର୍କ ଥିବ ସେଇଟା ମୁଖ୍ୟ କର୍ମ ହେବ। ତାହେଲେ ହାଟ ସହିତ ନେବାର ସମ୍ପର୍କ ବେଶୀ ଅଛି ନା ଗାଈ ସହିତ ନେବାର ସମ୍ପର୍କ ବେଶୀ ଅଛି, ବୋଧେ ଉତ୍ତର ଗାଈ ସହିତ, ଠିକ ଅଛି, କାରଣ ନିଆଯାଏ ଗାଈଟାକୁ କିନ୍ତୁ ହାଟଟାକୁ ନୁହଁ, ତେଣୁ ସହଜରେ ଆମେ ଜାଣିବା ଯେ କ୍ରିୟା ସହିତ ଯେଉଁ କର୍ମର ବେଶୀ ସମ୍ପର୍କ ଅଛି ସେଇ କର୍ମଟି ହେଉଛି ମୁଖ୍ୟ କର୍ମ। ତାହେଲେ ଏବେ ମୁଁ ବର୍ତ୍ତମାନ ତୁମକୁ ଗୋଟେ ସାଧାରଣ ପ୍ରଶ୍ନ ପଚାରୁଛି, ତୁମେ କୁହ ଯେ କେଉଁ କର୍ମ କେଉଁଠି ବସିଛି, ମୁଖ୍ୟ କର୍ମ ଜାଣିଦେଲ ତୁମେ, ତାହେଲେ ଗୌଣ କର୍ମ କେଉଁଠି ବସେ କିଏ କହିପାରିବ, ହଁ ଠିକ ଅଛି, ଗୌଣ କର୍ମ ମୁଖ୍ୟ କର୍ମର ପୂର୍ବରୁ ବ୍ୟବହୃତ ହୋଇଥାଏ, ବା ବାକ୍ୟ ମଧ୍ୟରେ ଗୌଣ କର୍ମଟି ମୁଖ୍ୟ କର୍ମର ଠିକ ପୂର୍ବରୁ ବ୍ୟବହାର ହେବା ଯୋଗ୍ୟ, ବା ଏହା ବ୍ୟାକରଣ ଦୃଷ୍ଟିରୁ ଶୁଦ୍ଧ। ଯଦି ଆମେ ବାକ୍ୟକୁ ଓଲଟା ଭାବରେ ଲେଖିଦେବା, ବାପା ଗାଈ ହାଟକୁ ନେଲେ, ଭାବର
आदान प्रदान हो पार बोधगम्य हो किंतु जदि व्याकरण दृष्टि आम चिंता करवा से वाक्य निर्भुल नुह ता निश्चित भाव से त्रुटि विच्युति अच्छी कारण केवेहले क्रिया पाखे गौण कर्म रखा ठीक हम ना क्रिया पाखे जी रही से हम मुख्य कर्म एवं मुख्य कर्मर पूर्वर ही गौण कर्मर व्यवहार करा जाए बुझेगला बोधे आ गोटे पर्याय को जीवा आम कथबार्ता है आम क्या कमी बेले बेले संबोधन करुचे पिले मुझे संबोधन तुमको पिले बहुत थर कर पाने बहु ये संबोधन पिले पिले बुझिपार तेणु संबोधन पद हूँ पिले जेहेतु संबोधन मुझे ये चिन्ह रखी तुम मैंने जान जे संबोधन पद वाक्यर आरंभ बस ठीक अच्छे ना हाँ ये ठीक संबोधन पद मध्य वाक्यर शेष व्यवहार हो पार कमी हम ना बुझिपार पाने बर्तमान पिला संबोधन कौट करागला वाक्य शेष करागला तेणु संबोधन पदटी वाक्यर आरंभ हो पार एवं वाक्यर शेष पार विशेषण पद जदि वाक्य थब केमी विशेषण पदटी व्यवहार हम आम से विषय वर्तमान टी आलोचना करवा अच्छा विशेषण पद व्यवहार कला पूर्व आमको आग विशेषण विषय टी जाना दरकार विशेषण पद क्या कहते तुम मैं प्राय सब जाथ जो पद अन्य पद को प्रायत विशेषित कराए लोक आम कहचे भल लोक केमी लोक मैं विशेषित करदेला भल लोक छात्र केमितिया छात्र छात्रटा विशेष पद आम जो कहीदे से जड़े मेधावी छात्र ये आमको बुझा पड़ा छात्र खाली जे विशेष पद को करमती माने ना क्रियापद को विशेषित कर विशेषण रही मृगटी जोर दौड़ी ये दौड़ाटा विशेष पद नुह ये क्रियापद होती केमी दौड़ी ना जोर दौड़ी यही श्रेणी यही परिप्रेक्षी में विशेषण पद जदि आम संज्ञा दवा ताल आमको बुझाक पड़ो जो पद अन्य पद को विशेषित करें विशेषण पद बोली कही था एवं से जो पद को विशेषित करे तार ठीक पूर्वर से रहिबा दरकार जमी अलसुआ लोक दुख पाए ये गोटे विशेष पद अच्छी लोक ये गोटे जातिवाद विशेष बोले आम ग्रहण करवा अलसु लोकटा लोक केमितिया लोक ना अलसुआ ता माने लोक दिए विशेषित करुचे अर्थात ये हूँ विशेषण पद तेणु अलसुआ पदटी ठीक जो पद को विशेषित कर पूर्वर व्यवहार हो क्रिया विषय कहते क्रियार पूर्वर मध्यु दीपटी मिंजि मिंजि जलुची जलुची क्रिया ता पूर्वर मिंजि मिंजि विशेषण होगला से भाव आम विशेष पद को विशेषण तार जो पद विशेषित करे से ठीक तार पूर्वर व्यवहार हो बोली से कथा कहुई संबंध पद वाक्य कौटू व्यवहार हुए से विषय आलोचना करवा संबंध पद आग संबंध पद कथा आलोचना कला पूर्व संबंध पद कौन जानवा दरकार किए जान तुम भितर संबंध पद कौन कहते
ସମନ୍ତ ବନ୍ଧ କାହାକୁ କହନ୍ତି କିଏ କହିପାରିବ? ହଁ ନା, କ୍ରିୟା ସାଙ୍ଗରେ ଯୋଉ ପଦର ସମ୍ପର୍କ ଥାଏ ସେଇଟା ହେଉଛି କାରକ। କିନ୍ତୁ ବାକ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଏ, ଅନ୍ୟ ପଦ ସହିତ ଯୋଉ ପଦର ସମ୍ପର୍କ ଥାଏ ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ଉଦାହରଣ ଗୋଟେ ଦଉଛି, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଜଣେ ଆଦର୍ଶ ରାଜା ଥିଲେ, ଏଇଥିରେ ଗୋଟେ ସମ୍ବନ୍ଧ ପଦ ଅଛି। ସମ୍ବନ୍ଧ ପଦ ଏଇଥିରେ ଗୋଟେ ଅଛି, ସେଇ ସମ୍ବନ୍ଧ ପଦଟା କିଏ ବାଛିପାରିବ? ଏଥିରେ କ୍ରିୟାପଦ ହଉଛି ଥିଲେ ନା, କଣ ଥିଲେ? ରାଜା ଥିଲେ। କିଏ ଥିଲେ? ରାମଚନ୍ଦ୍ର ଥିଲେ, ସରିଗଲା। କିନ୍ତୁ ଏଇଭଳି ପ୍ରଶ୍ନ ଆମେ କରି ଦଶରଥଙ୍କ ଉତ୍ତର ଆଣିପାରିବା ନାହିଁ, ତେଣୁ କ୍ରିୟା ସହିତ ଏହାର ପ୍ରତ୍ୟକ୍ଷ ସମ୍ପର୍କ ନଥିଲେ ମଧ୍ୟ ପୁତ୍ର ରାମଙ୍କ ସହିତ ଏହାର ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ତେଣୁ ଏହାର ନାଁ ହେଉଛି ସମ୍ବନ୍ଧ ପଦ। ତେଣୁ ସମ୍ବନ୍ଧ ପଦର ସଂଜ୍ଞା ଯେ ବାକ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ମଧ୍ୟ ବାକ୍ୟରେ ଅନ୍ୟ ପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ ଆମେ ସମ୍ବନ୍ଧ ପଦ କହୁ। ଏଥିରେ ସମ୍ବନ୍ଧ ପଦ ହେଉଛି କିଏ ନା ଦଶରଥଙ୍କ ପୁତ୍ର, ଏବଂ ସମ୍ବନ୍ଧିତ ପଦ ତାଙ୍କର କିଏ ହେଉଛି ନା ରାମଚନ୍ଦ୍ର, ପୁତ୍ର ରାମଚନ୍ଦ୍ର, ରାମଚନ୍ଦ୍ର। ତେଣୁ ସମ୍ବନ୍ଧିତ ପଦ ରାମଚନ୍ଦ୍ର ପୂର୍ବରୁ ଦଶରଥଙ୍କ ପଦଟି ବ୍ୟବହାର ହେଇଛି ବା ଦଶରଥଙ୍କ ପୁତ୍ର ପଦଟି ବ୍ୟବହାର ହେଇଛି, ତେଣୁ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ସମ୍ବନ୍ଧ ପଦର ବ୍ୟବହାର ହେଇଥାଏ। ଏବେ ଅଧିକରଣ କାରକ କେଉଁଠି ବ୍ୟବହାର ହୁଏ ସେ ବିଷୟରେ କହିବା। ଏବେ ସମ୍ବନ୍ଧ ପଦ ବିଷୟରେ ବୁଝେଇଗଲା, ସମ୍ବନ୍ଧ ପଦ ଦଶରଥ, ସମ୍ବନ୍ଧିତ ପଦ ରାମଚନ୍ଦ୍ର, ତାର ପୂର୍ବରୁ ବ୍ୟବହାର ହେଇଛି, ତେଣୁ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ସମ୍ବନ୍ଧ ପଦର ବ୍ୟବହାର ହୁଏ। ଏବେ କାରକ ଆଡ଼କୁ ଟିକେ ଯିବା, ଅଧିକରଣ କାରକ ବାକ୍ୟରେ କେଉଁଠି ବ୍ୟବହାର ହୁଏ? ଅଧିକରଣ କାରକ କାରକ ସଂଜ୍ଞା ମୁଁ ଏହା ପୂର୍ବରୁ ଦେଇ ସାରିଛି। ବାକ୍ୟରେ ଯେତେ ଗୁଡ଼ିଏ ପଦ ଅଛି କ୍ରିୟା ସହିତ ଛଅ ପ୍ରକାରର ସମ୍ପର୍କ ଥାଏ, ତେଣୁ ଛଅ ପ୍ରକାରର ସମ୍ପର୍କ ଯେହେତୁ ଥାଏ ତେଣୁ ଛଅ ପ୍ରକାରର କାରକ ଆମର ଅଛି। ପ୍ରମେୟରେ ତୁମେମାନେ ସବୁ ଜାଣିଛ, ବହୁ ଆଗରୁ ପଢ଼ିଛ, ତଥାପି ଆଉ ଥରେ ମୁଁ ମନେ ପକାଇ ଦେଉଛି। କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନକାରକ, ଅପାଦାନକାରକ, ଅଧିକରଣକାରକ। ତେଣୁ ବର୍ତ୍ତମାନ ଅଧିକରଣ କାରକ ବିଷୟରେ ଆମେ ଆଲୋଚନା କରିବା। କାରକର ସଂଜ୍ଞା ହେଲା କ୍ରିୟା ସାଙ୍ଗରେ ବାକ୍ୟରେ ଯେଉଁ ପଦର ସମ୍ପର୍କ ଥାଏ ସେ ହେଉଛି ଗୋଟେ ଗୋଟେ କାରକ। ତାର ଶ୍ରେଣୀ ହେଲା ଛଅ ପ୍ରକାର, ଏଇ ଛଅ ପ୍ରକାରରୁ ଇଏ ହେଉଛି ଅନ୍ତିମ ପ୍ରକାରର କାରକ, ୟା ନାଁ ହେଉଛି ଅଧିକରଣ କାରକ। ଅଧିକରଣ ବିଷୟରେ ଆମେ ଜାଣିବା ଦରକାର, କାରକ ତ ଜାଣିଲେ ଅଧିକରଣ କ'ଣ ନା, ଅଧିକରଣ ହେଉଛି ଏହା କ୍ରିୟାର ଆଧାରକୁ ଅଧିକରଣ କୁହାଯାଏ। କ୍ରିୟାର ଯେଉଁଟା ଆଧାର, କ୍ରିୟାର ଆଧାରକୁ ଆମେ ଅଧିକରଣ ବୋଲି କହୁଛେ। କ୍ରିୟାର ଆଧାର କ'ଣ ନା, କ୍ରିୟା ଯେଉଁ ଜାଗାରେ ଘଟେ, ଯେଉଁ ସମୟରେ ଘଟେ, ଯେଉଁ ବିଷୟରେ ଘଟେ, ତାର ହେଉଛି ତିନିଟା ଆଧାର କ୍ରିୟା। ଯେଉଁ ସ୍ଥାନରେ ଘଟିବ ସେଇଟା ହେଲା ସ୍ଥାନ ଆଧାର, ତା ଅନୁସାରେ ତା ନାଁ ହେବ ସ୍ଥାନାଧିକରଣ। କ୍ରିୟା ଯେଉଁ ସମୟରେ ଘଟିବ ସେଇଟା ଗୋଟେ କାଳକୁ ସୂଚନା ଦେଲା, ତା ନାଁ ହେବ କାଳ ଅଧିକରଣ ବା କାଳାଧିକରଣ। କ୍ରିୟା ଯେଉଁ ବିଷୟରେ ଘଟିବ, କୌଣସି ବିଷୟରେ ଯଦି ସେ ଘଟେ ତାହେଲେ ସେଇଟା ହେବ ତାର ଆଧାର, ତା ନାଁ ହେବ ବିଷୟାଧିକରଣ। ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଆମେ ଦେଇପାରିବା, ଯେମିତି ସ୍ଥାନ ଅଧିକରଣ କହିଲେ ଗାଁରେ କୃଷକମାନେ ବାସ କରନ୍ତି, ଠିକ୍ ଅଛି, ବାକ୍ୟର ଆରମ୍ଭରେ ରହିଯାଇଛି ଅଧିକରଣ, ବାକ୍ୟ ଠିକ୍ ବି ହେବ। ତମେ କହିବ ଯେ କୃଷକମାନେ କର୍ତ୍ତା ସାରିକା ଭିତରକୁ ପଳେଇଲା, ତେଣୁ ଆମର ସଂଜ୍ଞା ରହୁଛି ପୁଣି ଯେ ବାକ୍ୟର ଆରମ୍ଭରେ ଅଧିକରଣ ବ୍ୟବହାର ହେଇପାରିବ,
ତେଣୁ ଗ୍ରାମରେ କୃଷକମାନେ ବାସ କରନ୍ତି, କୃଷକମାନେ ଗ୍ରାମରେ ବାସ କରନ୍ତି। ତାହେଲେ ପୁଣି ପ୍ରଶ୍ନ ଆସିବ, ସାର ଅଧିକରଣ ମଧ୍ୟ ଦ୍ୱିତୀୟରେ ବା ବାହାରେ ବା କର୍ତ୍ତା ପରେ ବି ବ୍ୟବହାର ହେଇଯାଇପାରୁଛି। ତେଣୁ ମୋଟାମୋଟି କଥା, ଯଦି ଆମେ ବ୍ୟାକରଣ ଶାସ୍ତ୍ରକୁ ଗ୍ରହଣ କରିବା, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ ବସେ, ଅନ୍ୟବେଳେ ମଧ୍ୟ ଅନ୍ୟ ଜାଗାରେ ବସେ, ଏହି ସଂଜ୍ଞାକୁ ମନେ ରଖିବା ଦରକାର। ତେଣୁ ତାର ନିର୍ଦ୍ଦିଷ୍ଟ ଜାଗା ଆରମ୍ଭ ବୋଲି କହିହେବ ନାହିଁ। ତେଣୁ ଜାଗାକୁ ଯେହେତୁ ବୁଝେଇଲା, ଗାଁରେ ବିଦ୍ୟାଳୟରେ ପିଲାମାନେ ବସିଛନ୍ତି, ତେଣୁ ବିଦ୍ୟାଳୟରେ ଗୋଟେ ଆଧାରକୁ ବୁଝେଇଲା, ଗୋଟେ ଜାଗାକୁ ବୁଝେଇଲେ, ଏ ବି ସ୍ଥାନାଧିକରଣ ହେବ। ଠିକ ସେମିତି କାଳାଧିକରଣ ମାଘ ମାସରେ ସରସ୍ୱତୀ ପୂଜା ହୁଏ, ତେଣୁ କ୍ରିୟା ଘଟୁଛି କେଉଁ ମାସରେ, ନା ମାଘ ମାସରେ ଗୋଟେ ସମୟକୁ ବୁଝିବ। ଦିନବେଳା ସମସ୍ତେ ଉପସ୍ଥିତି ଥିଲେ, ତେଣୁ ଦିନବେଳାରେ ସମସ୍ତେ ଥିଲେ ମାନେ ଦିନବେଳାକୁ ସମୟ ବୁଝିବ। ରାତିରେ ଚନ୍ଦ୍ର ଉଦୟ ହୁଏ, ତେଣୁ ରାତିରେ ମଧ୍ୟ ଆମେ କହିବା ରାତି ସମୟକୁ ବୁଝେଇବା। ଆକାଶରେ ଚନ୍ଦ୍ରମା ଶୋଭା ପାଏ, ସେଠି ଗୋଟେ ଆଉ ଆମେ କହିବାନି ଯେ ଏଠି ସମୟକୁ ବୁଝେଇଲା, ଆକାଶରେ ଚନ୍ଦ୍ର ମାନେ ଆକାଶ ଗୋଟେ ଜାଗାକୁ ବୁଝେଇଲା, ଏଠି ସ୍ଥାନାଧିକରଣ ହେଇଛି। ଆଉ ବିଷୟାଧିକରଣ କହିଲେ ଯେକୌଣସି ବିଷୟବସ୍ତୁ ଉପରେ କ୍ରିୟା ଯେତେବେଳେ ଘଟିବ, ଯେମିତି ଦେଲେ ବିଷ୍ଣୁ ବାବୁ ବେଦରେ ନିପୁଣ, ବେଦ ଗୋଟେ ବିଷୟଭିତ୍ତିକ କଥା ହେଲା, ତେଣୁ ସେ ବେଦରେ ନିପୁଣ। ଆମ ବିଜ୍ଞାନ ସାରେ ବିଜ୍ଞାନରେ ପଟୁ, ତେଣୁ ଏଠି ବିଷୟଭିତ୍ତିକ ହେଲା ବିଜ୍ଞାନ, ବିଜ୍ଞାନରେ ପଟୁ ମାନେ ବିଜ୍ଞାନରେ ହେଇଯିବ ଗୋଟେ ବିଷୟାଧିକରଣ, ତେଣୁ ସେ କଥା ଛାଡ଼ାଯାଉ। ବର୍ତ୍ତମାନ ଆମର ଅଧିକରଣ କେଉଁଠି ବସେ, ନା ଅଧିକରଣ ବାକ୍ୟର ଆରମ୍ଭରେ ମଧ୍ୟ ବସେ, ଅନ୍ୟ ଜାଗାରେ ମଧ୍ୟ ବସେ, ଏ କଥାକୁ ସ୍ୱୀକାର କରାଯାଇପାରେ। ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ, ପଦାନ୍ୱୟ ଅବ୍ୟୟ, ଅବ୍ୟୟ ପଦ, ପଦାନ୍ୱୟ ଅବ୍ୟୟ, ପଦକୁ ଅନୁସରଣ କରୁଥିବା ଅବ୍ୟୟ ପଦ ବାକ୍ୟର କେଉଁ ଜାଗାରେ ବସେ, ସେହି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତୁମ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଥିରେ ଗୋଟେ ଅବ୍ୟୟ ପଦ ଅଛି, କିଏ କହିପାରିବ ଏଥିରେ ଅବ୍ୟୟ ପଦ କ'ଣ? ଅବ୍ୟୟ ପଦର ସଂଜ୍ଞା ବୋଧେ ସମସ୍ତେ ଜାଣିଥିବ ଯେ ନା ବ୍ୟୟମ ନୀତି ଅବ୍ୟୟମ, ଯେଉଁ ପଦ କେବେ ବ୍ୟୟ ହୁଏ ନାହିଁ ବା ପରିବର୍ତ୍ତିତ ହୁଏ ନାହିଁ, ନା ପୁରୁଷରେ ନା ବଚନରେ ନା ଲିଙ୍ଗରେ ନା କାରକରେ ସେ ସଦାବେଳେ ସମାନ ରହିବ, ତା ନାଁ ହେଉଛି ପଦାନ୍ୱୟୀ, ତା ନାଁ ହେଉଛି ଅବ୍ୟୟ ପଦ। ଆଉ ଏଠି ପଦକୁ ଅନୁସରଣ କରୁଥିବା ଅବ୍ୟୟ ପଦ ହେଉଛି ପଦାନ୍ୱୟ ଅବ୍ୟୟ, ଏଠି ପଦାନ୍ୱୟ ଅବ୍ୟୟ ପଦ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହେଉଛି। ଦେଖ ତୁମ ବିନା, ତେଣୁ ଏଇ ତୁମ ସହିତ ଏହାର ସମ୍ବନ୍ଧ ରହିଛି, ଏ ସମ୍ବନ୍ଧିତ ପଦ ତୁମ ବିନା, ରାମ ବିନା, ସୀତା ବିନା, ଏ ସବୁ ହେଉଛି ବିନା ହେଉଛି ଅବ୍ୟୟ ପଦ, ତେଣୁ ଏଠି ସମ୍ବନ୍ଧିତ ପଦର ପରେ ଏହା ବ୍ୟବହୃତ ହୁଏ। ଆଉ ଆମେ ବେଳେବେଳେ ନ ବ୍ୟବହାର କରୁଛେ, ନାସ୍ତି ସୂଚକ ବାକ୍ୟ ଯେତେବେଳେ ବ୍ୟବହାର କରୁଛେ, ବେଳେବେଳେ ନ ବ୍ୟବହାର କରୁଛେ, ଆଉ ବେଳେବେଳେ ନାହିଁ ବ୍ୟବହାର କରୁଛେ, ନ ଆଉ ନାହିଁ, ଏଠି ତ ନାହିଁଟା ବ୍ୟବହାର ହେଇଛି, ତମ ବିନା ଏହା ହେଇପାରିବ ନାହିଁ ଲେଖିଲ। ଆଉ ଗୋଟେ ବାକ୍ୟରେ ମଧ୍ୟ ଆମେ ନର ବ୍ୟବହାର କରୁଥାଏ, ଗତକାଲି ରାମ ଗତକାଲି ସେଠାରେ ନଥିଲେ, ତେଣୁ ନାହିଁ ପଦଟା ଗୋଟେ ଜାଗାରେ ବସୁଛି ଏବଂ ନ ପଦଟା ଗୋଟେ ଜାଗାରେ ବସୁଛି। ନାହିଁ ପଦଟା ନିଶ୍ଚିତ ଭାବରେ କ୍ରିୟାର ଶେଷରେ ବସିବ, ଆମେମାନେ ଖାଇବୁ ନାହିଁ, ସେମାନେ ପଢ଼ିବେ ନାହିଁ, ସାର୍ ମାନେ ପଢ଼େଇବେ ନାହିଁ,
ପଢ଼େଇବେ ମାନେ ନାହିଁ ପଦ ଏମିତି ବିଭିନ୍ନ ଯେତେ ନାହିଁ ଆମେ କରିବା ତା ବାକ୍ୟର ଶେଷରେ ବା ତା ଅର୍ଥ କ୍ରିୟାପଦର ଶେଷରେ ବସିବ କିନ୍ତୁ ନଅଟା କେବେ ଶେଷରେ ରହିବ ନାହିଁ ତା କ୍ରିୟାର ପୂର୍ବରୁ ହିଁ ବ୍ୟବହାର ହେବ ଆଉ ଅନ୍ୟ ଯେଉଁ ଅଧିକରଣ ଗୁଡ଼ିକ ଆମର ସବୁ ରହିଛି ଯେଉଁ କାରକ ଗୁଡ଼ିକ ସବୁ ରହିଛି ଯେଉଁଟା ସମ୍ପ୍ରଦାନ କାରକ ଉପାଦାନ କାରକ ଇତ୍ୟାଦି କର୍ମ କାରକ ବିଷୟରେ ତ କହିଦିଆଯାଇଛି ତୁମକୁ କାରଣ କର୍ମ ଦ୍ୱିକର୍ମକ ରହିଲେ କିଏ କେଉଁଠି ବସିବ କରଣ କାରକ ଏ ମାନେ ଯିଏ ଯେଉଁଠି ବସିପାରିବ ଯିଏ ଯେଉଁଠି ବସିପାରିବ ମାନେ ସେଇଆ ନୁହଁ ଯିଏ ଯେଉଁଠି ବସିବ ଅର୍ଥ କର୍ମର ପରେ ବସିପାରିବେ କର୍ମର ପୂର୍ବରୁ ମଧ୍ୟ ବସିପାରିବେ ଗୋଟେ ଉଦାହରଣ ଦେଉଛି ରାଘବ ସୁଦାମାଙ୍କୁ ବେତରେ ପିଟିଲେ ରାଘବ ସୁଦାମାଙ୍କୁ ବେତରେ ପିଟିଲେ ଠିକ ଅଛି ଏଥିରେ ଗୋଟେ କରଣ କାରକ ଅଛି କରଣ କାରକ କେଉଁଟା ଅଛି କିଏ କହିପାରିବ କରଣ ମାନେ ଜାଣିଛ ନା ନାହିଁ କର୍ତ୍ତା କୌଣସି କାମ କଲାବେଳେ ଯାହାର ସାହାଯ୍ୟ ନିଏ ତାକୁ କରଣ କୁହାଯାଏ କର୍ତ୍ତା କାହାର ସାହାଯ୍ୟ ନେଉଛି ନା କର୍ତ୍ତା କିଏ ନା ରାଘବ କ୍ରିୟା କିଏ ନା ପିଟିଲା କାମ କରୁଛି ଏଇ ପିଟିବା କାମ କେମିତି କରୁଛି ସେ କାହାର ସାହାଯ୍ୟ ନେଉଛି ନା ବେତର ସାହାଯ୍ୟ ନେଉଛି ତେଣୁ ବେତଟା ହେଉଛି ଏଠି ବେତରେ କରଣ କାରକ ତେଣୁ ଏଇ କରଣ କାରକଟା ଦେଖ ସୁଦାମାଙ୍କୁ ମାନେ ସୁଦାମା ହେଲା କର୍ମ ତେଣୁ କର୍ମର ପରେ ବସିଛି ଆକୁ ଆମେ ମଧ୍ୟ ବଦଳେଇ ଦେଲେ ପୂର୍ବକୁ କରିଦେଇ ପାରିବା କେମିତି ନା ରାଘବ ବେତରେ ସୁଦାମାଙ୍କୁ ପିଟିଲେ ଇଏ ବି ଠିକ ରାଘବ ବେତରେ ସୁଦାମାଙ୍କୁ ପିଟିଲେ ଇଏ ବି ଭୁଲ ହେବ ନାହିଁ ତେଣୁ କରଣ କାରକ ବାକ୍ୟରେ କର୍ମର ପରେ ବସିପାରିବ କର୍ମର ପୂର୍ବରୁ ମଧ୍ୟ ବସିପାରିବ ଆଉ ଗୋଟେ ଉଦାହରଣ ମିତା ଜିତୁ ଶିକ୍ଷକଙ୍କୁ ଘରେ ଭେଟିଲା ଜିତୁ ଶିକ୍ଷକଙ୍କୁ ଘରେ ଭେଟିଲା ଏଠି କ୍ରିୟା ଅଛି ଜିତୁ ଅଛି କର୍ମ ଗୋଟିଏ ବି ଅଛି ଅଧିକରଣ କାରକ ବି ଗୋଟିଏ ଅଛି ଏବେ ସୂତ୍ର କହିଲା ଆମର ପଦବିନ୍ୟାସ ନ୍ୟାୟ ଅନୁସାରେ ଆମକୁ ବିଚାର କରିବାକୁ ପଡ଼ିବ ଏଠି ଯେହେତୁ ଗୋଟେ ଅଧିକରଣ ଅଛି ଏଇ ଅଧିକରଣ ଆମର ବାକ୍ୟର ଆରମ୍ଭରେ ବସୁଥିଲା ମଧ୍ୟ କୁହାଯାଇଛି ୟା ପୂର୍ବରୁ ପୁଣି ଏ ଅଧିକରଣ ବର୍ତ୍ତମାନ ଦେଖନ୍ତୁ କ୍ରିୟାର ପୂର୍ବରୁ ବସିଲାଣି ବା କର୍ମ ପରେ ବସିଛି ଜିତୁ ଶିକ୍ଷକଙ୍କୁ ଘରେ ଭେଟିଲା ଘରେଟା ଗୋଟେ ଜାଗାକୁ ବୁଝାଉଛି ତେଣୁ ଏଇଟା ଅଧିକରଣ କାରକ କି ଅଧିକରଣ ହଁ ସ୍ଥାନାଧିକରଣ ତେଣୁ ଶିକ୍ଷକଙ୍କୁ ଘରେ ଭେଟିଲା ଶିକ୍ଷକଙ୍କୁ ହେଲା କର୍ମ କାରଣ ଜିତୁର ଅଭିଳାଷ ହେଉଛି ଶିକ୍ଷକଙ୍କୁ ଭେଟିବା ଏଇଟା ତାର ଅଭିଳାଷିତତମ ପଦାର୍ଥ ବା ଅଭିଳାଷିତତମ ବ୍ୟକ୍ତି ହେଉଛନ୍ତି ଶିକ୍ଷକ ତେଣୁ ଏଇଟା କର୍ମ ତେଣୁ ଏଠି କର୍ମର ପରେ ଅଛି ଆକୁ ଯଦି ଆମେ କର୍ମର ପୂର୍ବକୁ ଆଣିଲେ ମଧ୍ୟ ବାକ୍ୟ ଭୁଲ ହେବ ନାହିଁ କେମିତି ନା ଜିତୁ ଘରେ ଶିକ୍ଷକଙ୍କୁ ଭେଟିଲା ଏଇ ଘରଟାକୁ କାଟି ଦେଇକରି ବର୍ତ୍ତମାନ ଆମେ ଏଇଠି ଲେଖିପାରିବା ତେଣୁ ଏହି ଦୃଷ୍ଟିରୁ କୁହାଗଲା ଯେକୌଣସି କାରକ କର୍ମର ପରେ ବ୍ୟବହାର ହେଇପାରିବ କର୍ମର ପୂର୍ବରୁ ମଧ୍ୟ ବ୍ୟବହାର ହେଲେ ବାକ୍ୟ ନିର୍ଭୁଲ ବାକ୍ୟ ଭୁଲ ନୁହଁ ହଉ ଆଜି ତ ତୁମର ସମୟ ହେଇଯାଇଛି ତେଣୁ ବର୍ତ୍ତମାନ ବାକ୍ୟ ବିଚାର ବିଷୟରେ ଆମେ ଯେତିକି ଆଲୋଚନା କଲେ ତୁମେମାନେ ସବୁ ପଢ଼ିବ ତୁମ ପାଇଁ କେତେଟା ପ୍ରଶ୍ନ ମୁଁ ଦେଉଛି ତୁମେ ସେଇ ପ୍ରଶ୍ନଗୁଡ଼ିକୁ ଟିକିଏ ନୋଟ୍ କରିନିଅ ଏବଂ ତାକୁ ଉତ୍ତର ଦେବ ସଠିକ୍ ଭାବରେ ବହି ସହିତ ଯୋଗାଯୋଗ ରଖିବ ଏବଂ ଉତ୍ତର ନିଜେ ନିଜେ ଲେଖିବ
ବାକ୍ୟର ସଂଜ୍ଞା ବା ବାକ୍ୟ କାହାକୁ କୁହାଯାଏ? ଯୋଗ୍ୟତା କ'ଣ? ପଦ କାହାକୁ କୁହାଯାଏ? ଆକାଂକ୍ଷା କ'ଣ? ଆସକ୍ତିର ଅନ୍ୟ ନାମ କ'ଣ? ସମ୍ବୋଧନ ପଦ ବାକ୍ୟର କେଉଁଠି ବ୍ୟବହାର ହୁଏ? କାରକ କ'ଣ? ବିକର୍ମଙ୍କ ବାକ୍ୟ କ'ଣ? କୋର୍ସ ଭିତ୍ତିକ କଥା ଥିଲା, ପ୍ରାୟତଃ ଆଲୋଚନା ହୋଇଯାଇଛି, ଆଉ କିଛି ବି ରହିଯାଇଥାଇପାରେ। ଏବେ ଯେତିକି ତମମାନଙ୍କୁ ଦିଆଗଲା, ଯଦି ସେଥିରେ କିଛି ଅସ୍ପଷ୍ଟ ରହିଲା, ବୁଝି ହେଲା ନାହିଁ, ଜାଣି ହେଲା ନାହିଁ, ତାହେଲେ ଭାବର ଆଦାନ ପ୍ରଦାନ କେମିତି ହୁଏ ସେ ବିଷୟରେ ତମକୁ ଜଣାଇ ଦିଆହେଇଛି, ଏବଂ ଜଣାଇଲେ ତାର ସମାଧାନ ବା ଆଶୁ ସମାଧାନ କରିବା ପାଇଁ ଆମେ ପ୍ରଯତ୍ନ କରିବୁ। ଆଶା କରେ ନିଶ୍ଚିତ ଭାବରେ ଏହା ତମ ପାଇଁ ଉପଯୋଗୀ ହେବ। ଧନ୍ୟବାଦ।